ଓଡ଼ିଶାରେ ଏବେ ବନ୍ୟାର ସ୍ଥିତି ଭୟାବହ। ଆଜି ରାତି ସୁଦ୍ଧା ହୀରାକୁଦରୁ 40ଟି ଗେଟ୍ ଦେଇ ନିଷ୍କାସନ ହେବ ବନ୍ୟା ଜଳ। ଚାଲନ୍ତୁ ଜାଣିବା ଓଡ଼ିଶା କେଉଁ କେଉଁ ଜିଲ୍ଲାରେ ବନ୍ୟାର ସ୍ଥିତି ଭୟଙ୍କର ରହିଛି। ତେବେ ଆପଣଙ୍କ ଅଞ୍ଚଳର ସ୍ଥିତି କିଭଳି ଭାବରେ ରହିଛି ସ୍କ୍ରିନ୍ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଭିଡିଓ ମାଧ୍ୟମରେ ନିହାତି ଜଣାନ୍ତୁ। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅସମ୍ଭାଳ ହେଉଛି ସ୍ଥିତି। ତଳିଆ ଅଞ୍ଚଳରେ ବନ୍ୟା ପାଣି ବଢ଼ୁଥିବା ବେଳେ ଚିନ୍ତା ବଢ଼ାଇଲାଣି ହୀରାକୁଦ ଡ୍ୟାମ୍। ଆଜି ଅପରାହ୍ନରେ ହୀରାକୁଦ ଆଉ 5ଟି ଗେଟ୍ ଖୋଲିଛି। ବର୍ତ୍ତମାନ 31ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଜି ପର୍ଯ୍ୟାୟକ୍ରମରେ ଆହୁରି 8ଟି ଗେଟ୍ କିଛି ସମୟରେ ମଧ୍ୟ ଖୋଲାଯିବ। ଯଦି 9ଟି ଗେଟ୍ ଖୋଲେ ତାହେଲେ ମୋଟ 40ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେବ। ଏ ନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ତେବେ ବିଜୟ ମିଶ୍ରଙ୍କର କହିବା ଅନୁସାରେ ସ୍ଥିତି ଦେଖି ଓ ଟେକ୍ନିକାଲ କମିଟି ସହ କଥା ହୋଇ ନିଷ୍ପତ୍ତି ନିଆଯାଇଛି। ବନ୍ୟା ନିୟନ୍ତ୍ରଣ କରିବାକୁ ଜଳଭଣ୍ଡାର ନିର୍ମାଣ କରାଯାଇଥାଏ। ନିୟନ୍ତ୍ରଣ ପାଇଁ ଟେକ୍ନିକାଲ କମିଟି ନିଷ୍ପତ୍ତି ଅନୁସାରେ ହିଁ କାର୍ଯ୍ୟ ହେଉଛି। 40ଟି ଗେଟ୍ ଖୋଲିବା ନିଷ୍ପତ୍ତିରେ ଛତିଶଗଡ଼ର କିଛି ଭୂମିକା ନାହିଁ। ତେବେ ଗେଟ୍ ଖୋଲିବାରେ ଛତିଶଗଡ଼ ସହ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ତେଲ ନଦୀ ଓ ଅନ୍ୟାନ୍ୟ ନଦୀର ଜଳସ୍ତର କମିଲାଣି। ତଳିଆ ଅଞ୍ଚଳର ସ୍ଥିତି ଦେଖି ଆଉ 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି ବୋଲି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ହୀରାକୁଦରୁ 40ଟି ଗେଟ୍ରେ ପାଣି ନିଷ୍କାସିତ ହେଲେ ସେହି ପାଣି ଶୁକ୍ରବାର ମୁଣ୍ଡଳୀରେ ପହଞ୍ଚିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଥିଲେ ସନ୍ଧ୍ୟାରେ ମୁଣ୍ଡୁଳିରେ 11.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେବ। ତେବେ ଦେଖନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବନ୍ୟାର ପରିସ୍ଥିତି ରହିଛି ତାହା ଭୟାବହ ହେଲାଣି। ଯଦି 40ଟି ଗେଟ୍ ଖୋଲାଯାଏ ତେବେ ଏହାର ସ୍ଥିତି ଆହୁରି ଭୟଙ୍କର ହେବାକୁ ଲାଗିପାରେ। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ସ୍ଥିତି କିଭଳି ଭାବରେ ରହିଛି ନିହାତି ଆମକୁ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜଣାନ୍ତୁ। ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।